ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକ ଚାରପାଲି ପଞ୍ଚାୟତ ଦୁଲୁଣ୍ଡା ଗାଁରେ ବଏଲ ଯାତ୍ରା। ଜୁହାର ସବୁ ଦର୍ଶକମାନଙ୍କୁ, ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଏ ବର୍ଷର ଦଶହରା ପୂଜାରେ ଦୁଲୁଣ୍ଡା ଗାଁରେ ଶହ ଶହ ଶ୍ରଦ୍ଧାଳୁଙ୍କର ଭିଡ଼ ଭିତରେ ବଏଲ ଯାତ୍ରା କରାଯାଇଥିଲା। ବହୁତ ଦୂରଦୂରାନ୍ତରୁ ଭକ୍ତମାନେ ଆସିକରି ମାଁ କଦଳୀପାଠ ଆଉ ସାଇପାଠ ଦେବୀକେ ଦର୍ଶନ କରିକରି ନିଜର ଆଉ ନିଜର ପରିବାରର ଶୁଭକାମନା ମାଗିଛନ୍। ଦୁଲୁଣ୍ଡା ଗାଁର ପୂଜା କମିଟି ତରଫରୁ ସଭାପତି ଶ୍ରୀଯୁକ୍ତ ଦିନେଶ ବିଶ୍ୱାଳ, ଉପସଭାପତି ପ୍ରକାଶ ବିଶ୍ୱାଳ ଓ ସମ୍ପାଦକ ନେତ୍ର କୁମାର ଭୋଇ ଆଉ ପୂଜା କମିଟିର ସଦସ୍ୟମାନଙ୍କ ତରଫରୁ ବରୁଆ ଶ୍ରୀମାନ ବାବାଜୀ ପ୍ରଧାନଙ୍କୁ ଗଣ୍ଡା ବୀରବାଦ୍ୟ ବଜାଇକରି ପାଛୋଟି ନେଇକରି ପୂଜା ଆରମ୍ଭ କରାଯାଇଥିଲା। ମାଆଙ୍କର ଆଶୀର୍ବାଦ ପାଇବାର ଲାଗି 13 ଜଣ ମହିଳା ଆଉ 12 ଜଣ ପୁରୁଷ ପରାଣ ପଡ଼ିଥିଲେ। କଦଳୀପାଟନେ 2ଟା ଜୁଗାର ପଡ଼ିଥିଲା ଆଉ ସାଇପାଟଙ୍କର ଠାନେ 3ଟା ଜୁଗାର ବଲି ପଡ଼ିଥିଲା। ତ ଆସୁନ୍ ଦେଖମା ଦୁଲୁଣ୍ଡା ଗାଁର ବଏଲ ଯାତ୍ରା।